କ'ଣ ଆପଣ ସବୁବେଳେ ଥକା ଅନୁଭବ କରୁଛନ୍ତି? କାମ କରିବା ପାଇଁ ଇଚ୍ଛା ହେଉନି? ତେବେ ଶୁଣନ୍ତୁ, ଘରେ ହେଉ କିମ୍ବା ପାର୍କରେ ଅଥବା ଜିମ୍ରେ କେବଳ ଦିନକୁ 20 ମିନିଟର ବ୍ୟାୟାମ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳେଇ ଦେଇପାରେ। ଆସନ୍ତୁ ଜାଣିବା କିପରି ଏକ ଛୋଟ ଅଭ୍ୟାସ ଆପଣଙ୍କୁ ଏକ ନୂଆ ଏବଂ ସୁସ୍ଥ ଜୀବନ ଦେଇପାରିବ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ନିଜ ଶରୀର ପାଇଁ ସମୟ ବାହାର କରିବା ଭୁଲି ଯାଇଛୁ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କେବଳ କାମ ଆଉ କାମ, ଆଉ ତାପରେ ପୁଣି ଚିନ୍ତା। ଏହାର ଫଳସ୍ୱରୂପ ଆମ ଶରୀର ଦୁର୍ବଳ ହେଇଯାଉଛି ଏବଂ ଆମେ ଅନେକ ରୋଗର ଶିକାର ହେଉଛୁ। କିନ୍ତୁ କ'ଣ ଆପଣ ଜାଣନ୍ତି, ଗୋଟାଏ ଛୋଟ ପରିବର୍ତ୍ତନ ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ଦେଇପାରିବ? ସେଇ ପରିବର୍ତ୍ତନ ହେଉଛି ନିୟମିତ ବ୍ୟାୟାମ। ଅନେକ ଲୋକ ଭାବନ୍ତି ଯେ ବ୍ୟାୟାମ କରିବା ପାଇଁ ବଡ଼ ବଡ଼ ମେସିନ୍ କିମ୍ବା ଦାମିକିଆ ଜିମ୍ ନିହାତି ଦରକାର, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ କଥା। ଆପଣଙ୍କ ଶରୀର ହିଁ ଆପଣଙ୍କର ସବୁଠାରୁ ବଡ଼ ଉପକରଣ। କେବଳ ଦୃଢ଼ ଇଚ୍ଛା ଶକ୍ତି ଦରକାର ଏକ ସୁସ୍ଥ ଜୀବନ ଆଡ଼କୁ ନିଜର ପ୍ରଥମ ପାଦ ବଢ଼େଇବା ପାଇଁ। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି, ତେବେ ବାହାରକୁ ନ ଯାଇ ନିଜ ଘରୁ ହିଁ ଆରମ୍ଭ କରନ୍ତୁ। ଘରର ଛାତ ଉପରେ କିମ୍ବା ଶୋଇବା ଘରେ କିଛି ସମୟ ଯୋଗ, ପ୍ରାଣାୟାମ କିମ୍ବା ସାଧାରଣ ଷ୍ଟ୍ରେଚିଂ କରନ୍ତୁ। ଏହା ଆପଣଙ୍କ ମାଂସପେଶୀକୁ ମଜବୁତ କରିବା ସହ ଆପଣଙ୍କ ମନକୁ ଶାନ୍ତ ରଖିବାରେ ବହୁତ ସାହାଯ୍ୟ କରିବ। ଘରେ ବ୍ୟାୟାମ କରିବା ଦ୍ୱାରା ଆପଣ ନିଜ ସୁବିଧା ଅନୁସାରେ ସମୟ ବାହାର କରିପାରିବେ। ଯଦି ଆପଣ ପ୍ରକୃତିକୁ ଭଲ ପାଆନ୍ତି, ତେବେ ପାଖରେ ଥିବା କୌଣସି ପାର୍କକୁ ଯାଆନ୍ତୁ। ସକାଳର ସତେଜ ପବନରେ ଚାଲିବା କିମ୍ବା ଦୌଡ଼ିବା ଦ୍ୱାରା ଆମ ଫୁସଫୁସକୁ ବିଶୁଦ୍ଧ ଅମ୍ଳଜାନ ମିଳିଥାଏ। ପାର୍କରେ ଅନ୍ୟମାନଙ୍କୁ ବ୍ୟାୟାମ କରୁଥିବାର ଦେଖିଲେ ମନରେ ଏକ ସକାରାତ୍ମକ ଭାବନା ଏବଂ ଉତ୍ସାହ ସୃଷ୍ଟି ହୁଏ। ଗଛଲତାମାନଙ୍କ ଗହଣରେ କିଛି ସମୟ ବିତେଇଲେ ଦିନସାରା ଖୁସି ଏବଂ ସତେଜ ଅନୁଭବ ହୋଇଥାଏ। ଆଉ ଯଦି ଆପଣ ଅଧିକ ଫିଟ୍ ହେବାକୁ ଚାହୁଁଛନ୍ତି ଏବଂ ଶରୀରର ଗଠନ ପ୍ରତି ବିଶେଷ ଧ୍ୟାନ ଦେବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ସୁବିଧା ଅନୁସାରେ ଜିମ୍ ମଧ୍ୟ ଯାଇପାରିବେ। ଜିମ୍ରେ ଥିବା ବିଭିନ୍ନ ଉପକରଣ ଏବଂ ଟ୍ରେନରଙ୍କ ସହିତ ସଠିକ୍ ପରାମର୍ଶ ଆପଣଙ୍କୁ ନିଜ ଲକ୍ଷ୍ୟ ହାସଲ କରିବାରେ ବହୁତ ସାହାଯ୍ୟ କରିବ। କିନ୍ତୁ ଗୋଟାଏ କଥା ସର୍ବଦା ମନେ ରଖନ୍ତୁ, ସ୍ଥାନ ଯାହା ବି ହଉ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ନିୟମିତତା। ବ୍ୟାୟାମ କେବଳ ଶରୀରକୁ ସୁସ୍ଥ ରଖେନି, ଏହା ଆମର ଆତ୍ମବିଶ୍ୱାସକୁ ମଧ୍ୟ ଅନେକ ଗୁଣ ବଢ଼େଇ ଦେଇଥାଏ। ନିୟମିତ ବ୍ୟାୟାମ କଲେ ମାନସିକ ଚାପ କମିଯାଏ ଏବଂ ଜୀବନ ପ୍ରତି ଏକ ନୂଆ ଆଶା ଜାଗ୍ରତ ହୁଏ। ତେଣୁ ଆଜିଠାରୁ ଏକ ନିଷ୍ପତ୍ତି ନିଅନ୍ତୁ, ଘରେ ହେଉ କିମ୍ବା ପାର୍କରେ ଅଥବା ଜିମ୍ରେ କିଛି ସମୟ ନିଜ ପାଇଁ ନିଶ୍ଚୟ ସମୟ ବାହାର କରନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ଦେଖିବେ ଜୀବନ କେତେ ସୁନ୍ଦର ହେଇଯିବ।